अनि अतीतमाने थोडी अमेरिकेचे प्रदेश कल्याणी खलिगा ब्लॉकले चेअरमन पद्मना पांडे नमाकोट पंचायतले पूर्वतन सरपंच युद्ध पत्रा तुला सर गिरी सर एवं अन्य अतीतमाने जायकि खेलिंगको करमर्दन करिबे परिचित अछन्ति विकास दा से खेलिमानको परिचित कराउछन्ति ତାଙ୍କ ଭଉଣୀ ଅଛନ୍ତି ତରିତା ଶଙ୍କର ଦା ତୁଟୁଦା ଅଳ୍ପ ସମୟ ଖେଳ ଅତି ସୁନ୍ଦର ଭାବରେ ଅତି ଉଚ୍ଚକୋଟିର ଖେଳ ଶାନ୍ତି ଶୃଙ୍ଖଳାରେ ଚାଲିଅଛି ସମସ୍ତ ଦର୍ଶକ ମଧ୍ୟ ଉପଭୋଗ କରୁଛନ୍ତି ଖେଳକୁ ଲୋକାଲ ଗ୍ରାଉଣ୍ଡରେ ଖେଳିବେ ଲୋକାଲ ପିଲାମାନେ ସେମାନେ ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳିକି ଫାଇନାଲକୁ ପହଞ୍ଚିଛନ୍ତି ଦେଖାଯାଉ ଫାଇନାଲରେ କିଏ କାହା ଉପରେ ପ୍ରଭାବ ବିସ୍ତାର କରିପାରୁଛନ୍ତି ବିଟ୍ରିଗୁଡ଼ା ନା ଫୁଲ୍ଲା ସମୟରେ